ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୁମୁସି ଗାଁ କାଜୁ ଜଙ୍ଗଲରେ ଦନ୍ତା ଆକ୍ରମଣରେ ଦୁଇଜଣ କାଜୁ ଜଗୁଆଳି ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରମାନେ ହେଲେ ପରଞ୍ଜଙ୍ଗ ଥାନା ରିଆ ଗାଁର ରବି ନାରାୟଣ ରାଉତ ଏବଂ ବସନ୍ତପଡ଼ା ଗାଁର ବେଣୁଧର ସାହୁ। ଉଭୟ ଗୁରୁତରଙ୍କୁ ଢେଙ୍କାନାଳ ଓ ପରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ କାଜୁ ବଗିଚା ଜଗିଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବନ ବିଭାଗ ପକ୍ଷରୁ ଚିକିତ୍ସା ବାବଦରେ 3000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ତେବେ ଚିକିତ୍ସା ବାବଦରେ ଅଧିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଆହତଙ୍କ ପରିବାର ଲୋକେ। ଅନ୍ୟପକ୍ଷେ ପରଜଙ୍ଗ ମହାବିରୋଡ ଅଞ୍ଚଳରେ ହାତୀ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ।